प्राथमिक विद्यालय सहशिक्षयित्री तुम समस्त हार्दिक अभिनंदन जनाऊँगी और स्वागत करुँची। आज आम षष्ठ सप्तम अष्टम उत्थान बहिर ओडियार फड़ा विषय पढ़ा। ताहले पिलाने फड़ा क्या कहते? फड़ा होछि व्यंजन वर्णर संक्षिप्त रूप। ताहले व्यंजन वर्णर संक्षिप्त रूप को पिलाने कौन कहते? फड़ा कहते। आज आम से फड़ा विषय पढ़ा। ताहले से फड़ा गुड़िक कौन कौन पिले? से फड़ा गुड़िक होछि पिलाने य फड़ा, म फड़ा, न फड़ा, ब फड़ा, ळ फड़ा, ल फड़ा, र फड़ा आउ रे। तो एई फड़ा गुड़िक एबे आमे गोटे गोटे करी विस्तृत भाव में वर्णना करबा। प्रथम आमे पढ़बा य फड़ा विषय। कौन पढ़बा पिले? य फड़ा विषय। एई य फड़ाटी य अक्षर आसी थाए। आउ एई य फड़ार फड़ा चिन्हटी केमिति पिले? एई भଳି भाବରେ ଏହାକୁ ଲେଖାଯାଏ। ଫଳାଫଟାକୁ ଦେଖ, ଏହା ହେଉଛି ଏହାର ଫଳା ଚିହ୍ନ। ଏହାକୁ କ'ଣ କହନ୍ତି? ଫଳା ଚିହ୍ନ ବୋଲି କହନ୍ତି। ଏହି ଫଳାର ନାମ ହେଉଛି ୟ ଫଳା। ଏହା ଏହି କ ସହିତ କରେ ହଲନ ଯୋଗ ୟ କଲେ କ'ଣ ହେବ ପିଲେ? ତାହେଲେ କ୍ୟ ହେବ। କରେ ହଲନ ଯୋଗ ୟ ସମାନ କ୍ୟ। ଆଉ କ୍ୟରେ ଆମେ ଯଦି ଗୋଟେ ଶବ୍ଦ ଗଠନ କରିବା ତାହେଲେ କ'ଣ ହେବ? ବାକ୍ୟ। କ'ଣ ହେବ ପିଲେ? ବାକ୍ୟ। ଆଉ କ'ଣ ହେବ? ଏଇ ୟ ଫଳରେ ହେବ ଗଦ୍ୟ, ପଦ୍ୟ, ଏଇଭଳି ଆହୁରି ଅନେକ ଶବ୍ଦ ହେବ। ତୁମମାନେ କରିବ। ତାପରେ ଆମେ ପଢ଼ିବା ମ ଫଳା ବିଷୟ। କ'ଣ ପଢ଼ିବା ପିଲେ? ମ ଫଳା ବିଷୟ। ଏହି ମ ଫଳା ମ ଅକ୍ଷରରୁ ଆସିଥାଏ ଏବଂ ଏହାକୁ ଗୋଟିଏ ଅକ୍ଷରର ସବୁବେଳେ ତଳେ ଲେଖାଯାଏ। କୋଉଠି ଲେଖାଯାଏ ପିଲେ? ସବୁବେଳେ ଅକ୍ଷରର ତଳେ ଲେଖାଯାଏ। ଏହି ମ ଫଳାର ଚିହ୍ନ ହେଉଛି କ'ଣ ପିଲେ? ଫଳା ଚିହ୍ନ ହେଉଛି ଏଇଭଳି ଭାବରେ ଓଡ଼ିଆରେ ଚାରି ଲେଖି ଏମିତି ତଳକୁ ଲମ୍ବେଇ ଦେଲେ ଏଇଟା ହେଇଯିବ କ'ଣ? ମ ଫଳା। ଏଇ ଫଳାର ନାମ ହେଉଛି ମ ଫଳା। ଦ ରେ ହଳନ ଯୋଗ ମ କଲେ କ'ଣ ହେବ ପିଲେ? ଦ୍ମ। ଦ ରେ ହଳନ ଯୋଗ ମ ସମାନ ଦ୍ମ। ଦ୍ମରେ ଶବ୍ଦ ଗଠନ କଲେ କ'ଣ ହେବ ପିଲେ? ଦ୍ମରେ ପଦ୍ମ। ଆଉ ମ ଫଳା ଲାଗିଥିବା ଆଉ ଶବ୍ଦ କ'ଣ ହେବ? ଶ୍ମଶାନ। ଆଉ କ'ଣ ହେବ? ଶ୍ମଶାନ। ଏବେ ଆମେ ପଢ଼ିବା ପିଲେ ନ ଫଳା ବିଷୟ। କ'ଣ ପଢ଼ିବା ପିଲେ? ନ ଫଳା। ଏହି ନ ଫଳାଟି ନ ଅକ୍ଷରରୁ ଆସିଥାଏ ଏବଂ ଏହାକୁ ମଧ୍ୟ ଗୋଟିଏ ଅକ୍ଷରର ସବୁବେଳେ ତଳେ ଲେଖାଯାଏ। ତ ଏଇ ନ ଫଳାର ଚିହ୍ନଟା କେମିତି ପିଲେ? ଏଇଭଳି ଭାବରେ ଏଇ ନ ଫଳାର ଚିହ୍ନଟା ଏଇଭଳି ନ ଅକ୍ଷରର ତଳ ଅଂଶରୁ ନ ଫଳା ଆସିଥାଏ। ଏଇ ନ ଫଳାକୁ ଆମେ ନ ଫଳା ବୋଲି କହୁ। ଆଉ ଗରେ ହଳନ ଯୋଗ ନ ସମାନ କ'ଣ ହେବ ପିଲେ? ଗରେ ହଳନ ଯୋଗ ନ ସମାନ ହେବ ଗ୍ନ। ଏ ଗ୍ନରେ ଶବ୍ଦ ଗଠନ କଲେ କ'ଣ ହେବ? ଅଗ୍ନି। କ'ଣ ହେବ ପିଲେ? ଅଗ୍ନି। ଆହୁରି ନ ଫଳା ଲାଗିଥିବା ଶବ୍ଦ କ'ଣ ହେବ? ଅନ୍ନ। କ'ଣ ହେବ ପିଲେ? ଅନ୍ନ। ଏବେ ଆମେ ପଢ଼ିବା ବ ଫଳା ବିଷୟ। କ'ଣ ପଢ଼ିବା ପିଲେ? ବ ଫଳା ବିଷୟ। ଏଇ ବ ଫଳାକୁ ଏଇ ବ ଫଳାଟି ବ ଅକ୍ଷରରୁ ଆସିଥାଏ ଏବଂ ଏହାକୁ ମଧ୍ୟ ଗୋଟିଏ ଅକ୍ଷରର ତଳେ ଲେଖାଯାଏ। ଏଇ ବ ଫଳାର ଚିହ୍ନଟି କେମିତି ପିଲେ? ଏଇଭଳି ଭାବରେ ଲେଖାଯାଏ। ବ ଫଳାକୁ ଏଇଭଳି ଭାବରେ ଲେଖାଯାଏ। ଏଇ ବ ଫଳାଟି ମ ରେ ହଳନ ଯୋଗ ବ ସମାନ କ'ଣ ହେବ ପିଲେ? ମବମ୍ବ। ମ ରେ ହଳନ ଯୋଗ ବ ସମାନ ମବମ୍ବ। ମବମ୍ବ ଲାଗିଥିବା ଶବ୍ଦ କ'ଣ ହେବ? ଆମ୍ବ, ଶିମ୍ବ। ତାପରେ ଏବେ ଆମେ ପଢ଼ିବା ଳ ଫଳା ବିଷୟ। କ'ଣ ପଢ଼ିବା ପିଲେ? ଳ ଫଳା ବିଷୟ। ଏ ଳ ଫଳା ଳ ଅକ୍ଷରରୁ ଆସିଥାଏ ଏବଂ ଏହାକୁ ମଧ୍ୟ ଗୋଟିଏ ଅକ୍ଷରର ସବୁବେଳେ ତଳେ ଲେଖାଯାଏ। ଏ ଳ କରେ ହଳନ ଯୋଗ ଳ ସମାନ କ'ଣ ହେବ ପିଲେ? କରେ ହଳନ ଯୋଗ ଳ ସମାନ କ୍ଳ। କ୍ଳ ଲାଗିଥିବା ଏ ଳ ଫଳା ଲାଗିଥିବା ଗୋଟିଏ ଶବ୍ଦ ହେବ ଶୁକ୍ଳ। କ'ଣ ହେବ ପିଲେ? ଶୁକ୍ଳ। ଆହୁରି ଳ ଫଳା ଲାଗିଥିବା ଶବ୍ଦ କ'ଣ ହେବ? ଅମ୍ଳ। କ'ଣ ହେବ ପିଲେ? ଅମ୍ଳ। ଏବେ ଆମେ ପଢ଼ିବା ଲ ଫଳା ବିଷୟ। କ'ଣ ପଢ଼ିବା ପିଲେ? ଲ ଫଳା ବିଷୟରେ ପଢ଼ିବା। এই ଲ ଫଳାଟି ଲ ଅକ୍ଷରରୁ ଆସିଥାଏ ଏବଂ ଏହାକୁ ମଧ୍ୟ ଗୋଟିଏ ଅକ୍ଷରର ସବୁବେଳେ ତଳେ ଲେଖାଯାଏ। ଏହାର ଚିହ୍ନଟି କେମିତି ପିଲେ? ଏଇଭଳି ଲେଖାଯାଏ। ଲ ଫଳାରେ ତଳେ ଏମିତି ଲମ୍ବେଇ ଦେଲେ, ଲାଞ୍ଜ ଲମ୍ବେଇ ଦେଲେ ଏଇଟା ହେଇଯିବ ଲ ଫଳା। ଏହାକୁ କ'ଣ କହନ୍ତି ପିଲେ? ଲ ଫଳା ବୋଲି କହନ୍ତି। ତାହେଲେ ପିଲାମାନେ ଲ ରେ ହଳନ ଯୋଗ ଲ ସମାନ କ'ଣ ହେବ? ଲ। ଲ ରେ ହଳନ ଯୋଗ ଲ ଫଳା ସମାନ ଲ ହେବ। ଆଉ ଲ ରେ ଶବ୍ଦ
ମଲ୍ଲି। ଆଉ କ'ଣ ହେବ ଭଲ୍ଲୁକ। ଏବେ ଆମେ ପଢ଼ିବା ପିଲାମାନେ ର ଫଳା ବିଷୟରେ। କ'ଣ ପଢ଼ିବା ପିଲେ? ର ଫଳା ବିଷୟରେ। এই ର ଫଳାକୁ କେମିତି ଲେଖାଯାଏ? এই ର ଫଳାଟି ର ଅକ୍ଷରରୁ ଆସିଥାଏ ଏବଂ ଏହାକୁ ମଧ୍ୟ ଗୋଟିଏ ଅକ୍ଷରର ସବୁବେଳେ ତଳେ ଲେଖାଯାଏ। এই ର ଫଳାର ଚିହ୍ନଟି କେମିତି ପିଲେ? এই ର ଫଳାର ଚିହ୍ନ ହେଉଛି ଏଇଭଳି ଭାବରେ ଏହାକୁ ଲେଖାଯାଏ। ଫଳା ଚିହ୍ନ ହେଉଛି ଏମିତି। ତାହେଲେ ଏହାକୁ କ'ଣ କହନ୍ତି? ର ଫଳା କହନ୍ତି। ତାହେଲେ କରେ ହଳନ ଯୋଗ ର ସମାନ କ'ଣ ହେବ ପିଲେ? କ୍ର। କରେ ହଳନ ଯୋଗ ର ସମାନ କ୍ର। ଆଉ କ୍ର ଲାଗିଥିବା କେତୋଟି ଶବ୍ଦ ହେବ? ଚକ୍ର। ର ଫଳା ଲାଗିଥିବା ଶବ୍ଦ ହେଲା ଚକ୍ର। ଆଉ କ'ଣ ହେବ? ପତ୍ର, ସମୁଦ୍ର। ଏଠି ମଧ୍ୟ ଦେଖ ର ଫଳା ଲାଗିଛି, ଏଠି ମଧ୍ୟ ର ଫଳା ଲାଗିଛି। ତାପରେ ଏବେ ଆମେ ପଢ଼ିବା ପିଲେ ରେପ୍ ବିଷୟରେ। କ'ଣ ପଢ଼ିବା? ରେପ୍। ଏ ରେପ୍ କୁ ଏଇଭଳି ଭାବରେ ଲେଖାଯାଏ। କେମିତି ଲେଖାଯାଏ ପିଲେ? ଦେଖ ଏହାର ଚିହ୍ନ ହେଉଛି ଏଇଭଳି ଭାବରେ ଲେଖାଯାଏ। ଏହାକୁ କ'ଣ କହନ୍ତି ପିଲେ? ରେପ୍ ବୋଲି କହନ୍ତି। ତ ର ଯୋଗ କ ସମାନ କ'ଣ ହୁଏ ପିଲେ? ର ଯୋଗ କ ସମାନ କ। କ'ଣ ବୋଲି ଆମେ ଏହାକୁ ପଢ଼ୁ? କ। ରେ କ ରେ ଏଇଟା ହେଇଗଲା ରେପ୍। ଏହାକୁ କେମିତି ପଢ଼ିବା? କ। ରେ ରେପ୍ ଲାଗିଥିବା କେତୋଟି ଶବ୍ଦ କ'ଣ ହେବ ପିଲେ? ଅର୍କ, ତର୍କ, କାର୍ଯ୍ୟ। ଏଇଟା ସବୁ ରେପ୍ ଲାଗିଥିବା ଶବ୍ଦ। ତାହେଲେ ପିଲାମାନେ ତମକୁ ଏଠାରେ ତମ ମନରେ ଦ୍ୱନ୍ଦ୍ୱ ଆସୁଥିବ ଯେ ର ଫଳା କ'ଣ ଆଉ ରେପ୍ କ'ଣ? ତ ବ୍ୟଞ୍ଜନ ବର୍ଣ୍ଣରେ ଏଇ ଜାଗାରେ ଦେଖ କ ହେଉଛି ଏଠାରେ ବ୍ୟଞ୍ଜନ ବର୍ଣ୍ଣ। ଏହି ବ୍ୟଞ୍ଜନ ବର୍ଣ୍ଣର ପରେ ଏଠାରେ ଯେହେତୁ ର ଲାଗିଲା ଏହାକୁ କୁହାଗଲା ର ଫଳା ବୋଲି କୁହାଗଲା। କ'ଣ କୁହାଗଲା? এই ବ୍ୟଞ୍ଜନ ବର୍ଣ୍ଣର ପରେ ଲାଗିଛି ର। ତ କ ରେ ହଳନ ଯୋଗ ର ସମାନ ହେଲା କ୍ର। କିନ୍ତୁ ରେପ୍ ରେ କ'ଣ ହେଲା ଦେଖ এই ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ର ଆସିଲା। এই ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯଦି ର ଯୋଗ ହେବ ର ଯୋଗ କ ସମାନ ହେବ ପରେ ରେପ୍ ବା କ ହେଲା। এই দুইটা ভিতরে এই